ଗପ ବୁଦ୍ଧିଆ ବୁଢ଼ୀ ଲୋଭୀ ମାଙ୍କଡ଼। ଥରେ ଗୋଟିଏ ଗାଁରେ ଯୋଡ଼େ ବୁଢ଼ୀ ମା ଥିଲେ। ତାଙ୍କ ନାଁ ଥିଲା ସୁମିତ୍ରା। ସୁମିତ୍ରା ମାଉସୀ ବହୁତ ଚାଲାକ ଥିଲେ। ସେ ସଦାବେଳେ ହସୁଥିଲେ ଏବଂ ଗାଁ ଲୋକଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ପାଖରେ ଗୋଟେ ପୋଷା କୁକୁର ଥିଲା। ତା ନାଁ ଥିଲା ଟିପୁ। ଗୋଟେ ଦିନ ସୁମିତ୍ରା ବୁଢ଼ୀ ବଜାରକୁ ଯାଉଥିଲେ। ସେ ବାଟରେ ଦେଖିଲେ ଗୋଟିଏ ମାଙ୍କଡ଼ ଗଛ ଉପରେ ବସିଛି। ମାଙ୍କଡ଼ ବହୁତ ଲୋଭୀ ଥିଲା। ତା ନାଁ ଥିଲା ଚମ୍ପୁ। ଚମ୍ପୁ ସଦାବେଳେ ଖାଇବା ଜିନିଷ ଖୋଜୁଥାଏ। ସୁମିତ୍ରା ମାଉସୀ ହାତରେ ଗୋଟେ ଝୁଡ଼ି ଥିଲା। ସେଥିରେ କିଛି ମିଠା ଥିଲା। ଚମ୍ପୁ ମାଙ୍କଡ଼ ମିଠା ଦେଖି ଲୋଭରେ ତାଙ୍କୁ ଛଡ଼ାଇ ନେବାକୁ ଚାହିଁଲା। ସୁମିତ୍ରା ବୁଢ଼ୀ ଚମ୍ପୁକୁ ଦେଖି ହସିକି କହିଲେ, ଚମ୍ପୁ ଭାଇ, ତୁମେ ଏତେ ଲୋଭୀ କାହିଁ? ମୁଁ ତୁମକୁ ମିଠା ଦେବି, କିନ୍ତୁ ତୁମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ଚମ୍ପୁ ଖୁସି ହୋଇ କହିଲା, ଠିକ୍ ଅଛି, ମୁଁ ତୁମ ପାଇଁ ସବୁ କାମ କରିବି। କ'ଣ କରିବାକୁ ହେବ? ସୁମିତ୍ରା ମାଉସୀ କହିଲେ, ମୋର ଗୋଟେ ବୁଢ଼ା ଆମ୍ବ ଗଛ ଅଛି। ସେଥିରେ ଆମ୍ବ ଫଳୁନାହିଁ। ତୁମେ ଯାଇ ସେ ଗଛରେ ପାଣି ଦେବ, ତାହେଲେ ମୁଁ ତୁମକୁ ମିଠା ଦେବି। ଚମ୍ପୁ ରାଜି ହେଇଗଲା। ସେ ଭାବିଲା, ଏହା ବହୁତ ସହଜ କାମ। ମୁଁ ଶୀଘ୍ର ପାଣି ଦେଇ ମିଠା ନେଇ ଆସିବି। ଚମ୍ପୁ ଦୌଡ଼ି ଦୌଡ଼ି ସୁମିତ୍ରା ମାଉସୀ ଆମ୍ବ ଗଛ ପାଖକୁ ଗଲା। ସେ ନଦୀରୁ ପାଣି ଗଛରେ ପକାଇବାକୁ ଲାଗିଲା। କିନ୍ତୁ ଚମ୍ପୁ ଗୋଟିଏ ବଦମାସ ଥିଲା। ସେ ପାଣି ପକାଇବା ବଦଳରେ ସେ ନିଜେ ସେ ପାଣିଟାକୁ ପିଇବାକୁ ଲାଗିଲା। ସେ ଭାବିଲା, ଯଦି ମୁଁ ଏଇ ପାଣି ପିଇଦେବି, ମୋତେ ପେଟ ପୁରିଯିବ, ମୋତେ ଆଉ କିଛି ଖାଇବାକୁ ପଡ଼ିବନି ମିଠା। ଟିପୁ କୁକୁର ସବୁ ଦେଖୁଥାଏ। ସେ ଦୌଡ଼ି ଯାଇ ସୁମିତ୍ରା ମାଉସୀଙ୍କୁ ସବୁ କଥା କହିଦେଲା। ସୁମିତ୍ରା ବୁଢ଼ୀ ହସିକି କହିଲେ, ଚମ୍ପୁ ତ ବହୁତ ବଦମାସ, ଚାଲ ଆମେ ଗୋଟିଏ ଶିକ୍ଷା ଦେବା। ସୁମିତ୍ରା ମାଉସୀ ଗୋଟିଏ ବଡ଼ ଥାଳିରେ ମିଠା ନେଇ ଗଛ ପାଖକୁ ଗଲେ। ଚମ୍ପୁ ଦେଖି ଖୁସି ହୋଇଗଲା। ସେ ଭାବିଲା, ବହୁତ ମିଠା ଖାଇବ। ସୁମିତ୍ରା ବୁଢ଼ୀ କହିଲେ, ଚମ୍ପୁ, ତୁମେ ବହୁତ ଭଲ କାମ କରିଛ। ଏବେ ମିଠା ଖାଅ। କିନ୍ତୁ ସୁମିତ୍ରା ମାଉସୀ ମିଠା ଥାଳିକୁ ଗଛର ଡାଳରେ ଝୁଲାଇ ଦେଲେ, ଯେପରି ଚମ୍ପୁ ଡେଇଁଲେ ବି ତାକୁ ଧରିପାରିବ ନାହିଁ। ଚମ୍ପୁ ବହୁତ ଡେଇଁଲା, କିନ୍ତୁ ମିଠା ପାଇଲା ନାହିଁ। ସେ ବୁଝିଗଲା ଯେ ଲୋଭ କରି ଭୁଲ କରିଛି। ସୁମିତ୍ରା ମାଉସୀ, ଚମ୍ପୁ ଲୋଭ କରିବା ଭଲ ନୁହେଁ। ଆଉ କାମ ନ କରି ମିଛ କହିବା ଆହୁରି ଖରାପ। ଯଦି ତୁମେ ସତ କହିଥାନ୍ତ, ତେବେ ମୁଁ ତୁମକୁ ନିଶ୍ଚୟ ମିଠା ଦେଇଥାନ୍ତି। ଚମ୍ପୁ ନିଜର ଭୁଲ ବୁଝିପାରିଲା। ସୁମିତ୍ରା ମାଉସୀ କ୍ଷମା ମାଗିଲା ଆଉ ପ୍ରତିଜ୍ଞା କଲା ଯେ ସେ ଆଉ ଲୋଭ କରିବ ନାହିଁ। ସୁମିତ୍ରା ବୁଢ଼ୀ ଚମ୍ପୁକୁ କ୍ଷମା କରିଦେଲେ ଆଉ ତାକୁ କିଛି ମିଠା ଦେଲେ। ଚମ୍ପୁ ଖୁସି ହୋଇ ସେଠାରୁ ଚାଲିଗଲା। ଆଜିର ଶିକ୍ଷା, ଲୋଭ କରିବା ଭଲ ନୁହେଁ। ସଦାବେଳେ ସତ କହିବା ଉଚିତ ଆଉ ନିଜ କାମ ସଠିକ୍ ଭାବରେ କରିବା ଉଚିତ।